ଗୋଟିଏ ଘନ ଜଙ୍ଗଲରେ ଏକ ଆମ୍ବ ଗଛ ଥିଲା। ସେ ଜଙ୍ଗଲ ପାଖରେ ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁର ଜଣେ ଛୋଟ ପିଲା ରାମୁ ସେହି ଜଙ୍ଗଲକୁ ଯାଇ ସେ ଆମ୍ବ ଗଛ ପାଖରେ ଖେଳିଥାଏ। ସେ ଆମ୍ବ ଗଛ ଉପରେ ଚଢ଼ି ଆମ୍ବ ଖାଇଥାଏ ଆଉ ଆରାମରେ ସେ ଆମ୍ବ ଗଛ ମୂଳେ ଶୋଇଥାଏ। ରାମୁକୁ ସେ ଗଛ ସହିତ ଖେଳିବା ବହୁତ ଭଲ ଲାଗିଥାଏ। ବର୍ତ୍ତମାନ କିନ୍ତୁ ରାମୁ କିଛି ଦିନ ହେବ ସେ ଆମ୍ବ ଗଛ ସହ ଖେଳିବାକୁ ଆସିପାରିଲାନି। ଗୋଟିଏ ଦିନର କଥା, ରାମୁ ଚାଲି ଚାଲି ସେ ଆମ୍ବ ଗଛ ପାଖକୁ ଆସିଲା। ସେ ବହୁତ ଦୁଃଖୀ ଥିଲା। ଆମ୍ବ ଗଛଟି କହିଲା, ଆସ ରାମୁ ମୋ ସହ ଖେଳ। ରାମୁ କହିଲା, ମୁଁ କ'ଣ ଛୋଟ ପିଲା ଗଛ ସହ ଖେଳିବି? ମୋତେ ଖେଳନା ଦରକାର ଆଉ ଖେଳନା କିଣିବାକୁ ଟଙ୍କା ଦରକାର। ଆମ୍ବ ଗଛଟି କହିଲା, କ୍ଷମା କରିବ ପୁଅ, ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ତୁମେ ଆମ୍ବ ତୋଳିପାରିବ ଆଉ ତାହା ବଜାରରେ ବିକ୍ରି କରି ଟଙ୍କା ରୋଜଗାର କରିପାରିବ। ରାମୁ ଏହା ଶୁଣି ବହୁତ ଖୁସି ହୋଇଗଲା। ସେ ଆମ୍ବ ତୋଳିକି ସେଠାରୁ ଚାଲିଗଲା। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ରାମୁ ସେ ଗଛ ପାଖକୁ ଆସିଲା ନାହିଁ। ବିଚରା ଆମ୍ବ ଗଛ ଦୁଃଖୀ ହୋଇଗଲା। କିଛି ବର୍ଷ ପରେ ରାମୁ ଜଣେ ବଡ଼ ଲୋକ ହୋଇଯାଇଥିଲା। ପୁଣି ସେ ଆମ୍ବ ଗଛ ପାଖକୁ ଆସିଲା। ଆମ୍ବ ଗଛ ଖୁସି ହୋଇଗଲା ଆଉ କହିଲା, ରାମୁ ଆସ ମୋ ସହ ଖେଳ। ରାମୁ କହିଲା, ମୋତେ ତୁମ ସହ ଖେଳିବାର ସମୟ ନାହିଁ, ଆଉ ଏମିତିରେ ବି ମୁଁ ବଡ଼ ହୋଇଯାଇଛି। ମୋ ପରିବାର ପାଇଁ ମୋତେ କାମ କରିବାକୁ ପଡ଼ିବ। ଆମକୁ ଗୋଟିଏ ଘର ଦରକାର, କ'ଣ ତୁମେ ମୋର ସାହାଯ୍ୟ କରିପାରିବ? ଆମ୍ବ ଗଛଟି କହିଲା, ମୋତେ କ୍ଷମା କରିଦିଅ ପୁଅ, କିନ୍ତୁ ମୋର ଶାଖାକୁ କାଟି ତୁମେ ଘର ତିଆରି କରିପାରିବ। ଏହା ଶୁଣିବା ପରେ ରାମୁ ଆମ୍ବ ଗଛର ସବୁ ଶାଖା କାଟିଦେଲା ଆଉ ସାଥିରେ ନେଇ ଖୁସି ଖୁସି ଚାଲିଗଲା। ଶାଖା କଟିଯିବା ପରେ ବି ଗଛଟି ଖୁସି ଥିଲା, କିନ୍ତୁ ରାମୁ ଆଉ ଆସିଲାନି। ଗଛଟି ବହୁତ ଦୁଃଖୀ ହୋଇଗଲା। ବହୁତ ବର୍ଷ ପରେ ଖରାଦିନରେ ରାମୁ ସେହି ଗଛ ପାଖକୁ ଆସିଲା। ଗଛଟି ବହୁତ ଖୁସି ହେଲା ଏବଂ କହିଲା, ଆସ ପୁଅ ଚାଲ ମୋ ସହ ଖେଳ। ରାମୁ କହିଲା, ନା ଏବେ ମୁଁ ବୁଢ଼ା ହୋଇସାରିଛି, ମୋର ଆରାମର ଜୀବନ ପାଇଁ ମୋତେ ଗୋଟିଏ ଡଙ୍ଗା ଦରକାର, କ'ଣ ତୁମେ ମୋତେ ଦେଇପାରିବ? ଆମ୍ବ ଗଛଟି କହିଲା, ମୋତେ ତୁମେ କାଟିକି ଡଙ୍ଗା ତିଆରି କର। ତାପରେ ରାମୁ ଗଛଟିକୁ କାଟିଦେଲା ଆଉ ସେଥିରେ ଗୋଟିଏ ଡଙ୍ଗା ତିଆରି କଲା। ଆଉ ପୁଣି ବହୁତ ବର୍ଷ ପର୍ଯ୍ୟନ୍ତ ଆସିଲାନି। ଶେଷରେ ଗୋଟିଏ ଦିନ ରାମୁ ପୁଣି ଆସିଲା। ଆମ୍ବ ଗଛଟି କହିଲା, ମୋତେ କ୍ଷମା କରିବ ପୁଅ, ତୁମକୁ ଦେବା ପାଇଁ ମୋ ପାଖରେ ଏବେ କିଛି ନାହିଁ। ରାମୁ କହିଲା, ଏବେ ମୋର କିଛି ବି ଦରକାର ନାହିଁ, ବାସ୍ ଏବେ କେବଳ ଆରାମ କରିବି। ଆମ୍ବ ଗଛଟି କହିଲା, ତେବେ ଆସ ମୋ ଉପରେ ବସ। ରାମୁ ବସିଲା। ଆମ୍ବ ଗଛ ବହୁତ ଖୁସି ହେଲା ଆଉ ସେ କାନ୍ଦିବାକୁ ଲାଗିଲା। ସାଙ୍ଗମାନେ, ଏ କାହାଣୀ ଆମ ହୃଦୟକୁ ଛୁଇଁନେବ, କାହିଁକିନା କିପରି ଗୋଟିଏ ଗଛ ତା ଜୀବନରେ ସବୁବେଳେ ଆମକୁ ଦେଇଥାଏ ଆଉ ମଣିଷ ଏ ବିଷୟରେ କେବେ ଭାବିନଥାଏ। ବହୁତ ବର୍ଷର କଥା, ବିନୀତା ନାମରେ ଜଣେ ଝିଅ ତା ବାପା ମାଆଙ୍କ ସହ ଚଣ୍ଡିଗଡ଼ରେ ରହୁଥିଲା। ତାହାର ବାପା ସେହି ସହରରେ ଭଲ ରୋଜଗାର କରୁଥିଲା, ତେଣୁ ସେମାନେ ବହୁତ ଖୁସିରେ ରହୁଥିଲେ। ଗୋଟିଏ ଦିନ ବିନୀତା ତାହାର ବାପା ମାଆଙ୍କ ସହ ଗାଡ଼ିରେ ଯାଉଥିଲା, କିନ୍ତୁ ଅଚାନକ ଏକ୍ସିଡେଣ୍ଟ ହୋଇଗଲା ଏବଂ ସେଥିରେ ବିନୀତାର ବାପା ମାଆ ମରିଗଲେ। ତା'ପରଠାରୁ ବିନୀତା ତାହାର ଚାଚା ଚାଚି ଶ୍ୟାମ ଏବଂ ରାଧା ସହ ରହିବାକୁ ଭଳାପୁର ଗାଁକୁ ଆସିଗଲା। ଶ୍ୟାମ କହିଲା, ବିନୀତା ତୁ ଆଜିଠାରୁ ଆମର ମଧ୍ୟ ଝିଅ, ତୋ ଭଉଣୀ ସହ ଭଲରେ ରହିବୁ। ବିନୀତା ତାହାର ବାପା ମାଆଙ୍କୁ ମନେ ପକାଇ ବହୁତ ଦୁଃଖୀ ରହୁଥିଲା। କିଛି ଦିନ ପରେ ବିନୀତାର ଚାଚି ବିନୀତାକୁ କହିଲା, ଆରେ ଓ ମହାରାଣୀ, କେତେଦିନ ଆଉ ବସିଥିବୁ? ଘରର କାମ କ'ଣ ମୁଁ ଏକୁଟିଆ କରିବି? ଆଜିଠାରୁ ତୁ ସବୁ କାମ ଏକୁଟିଆ କରିବୁ। ବିନୀତା କହିଲା, ହଁ ଚାଚି କୁହନ୍ତୁ, କ'ଣ କାମ କରିବାକୁ ପଡ଼ିବ? ରାଧା କହିଲା, ଆଜିଠାରୁ ଘରର ରୋଷେଇ ବାସନ ମାଜିବା ଏପରି ସବୁ କାମ ତୁ କରିବୁ, ଆଉ ହଁ ରାନୀର ପୁରୁଣା କପଡ଼ାକୁ ପିନ୍ଧିବୁ। ବିନୀତା ବୁଝିପାରିଲାନି ତା ଚାଚିର ସ୍ୱଭାବ ଅଚାନକ କିପରି ବଦଳିଗଲା। ବିନୀତା ଏବେ ଘରର ସବୁ କାମ କରିବାକୁ ଲାଗିଲା। ଶ୍ୟାମର ଘର ଆଗରେ ଗୋଟିଏ ସୁନ୍ଦର ଆମ୍ବ ଗଛ ଥିଲା। ବିନୀତା ସେ ଗଛ ତଳେ ବସିଥାଏ। ବିନୀତା ଏବେ ବଡ଼ ହୋଇଯାଇଥିଲା। ଗୋଟିଏ ଦିନ ରାନୀ ବିନୀତାକୁ ଆସି ବହୁତ ଖରାପ କଥାବାର୍ତ୍ତା କଲା ଆଉ ତାହାର ଚିତ୍ରକୁ ମଧ୍ୟ ଫାଡ଼ିଦେଲା। ଯେତେବେଳେ ରାଧା ଆସିଲା, ରାନୀ ନାଟକ କରିବାକୁ ଲାଗିଲା। ରାନୀ କହିଲା, ମା ମୋ ପେଟ ବହୁତ କଷ୍ଟ ହେଉଛି, ମୋତେ ବହୁତ ଜୋରରେ ଭୋକ ଲାଗୁଛି, ମୁଁ କେତେ ସମୟରୁ ବିନୀତାକୁ ଖାଇବା ପାଇଁ ମାଗୁଛି କିନ୍ତୁ ସେ ଜମାରୁ ଶୁଣୁନି। ରାଧା କହିଲା, କ'ଣ
ଏପର୍ଯ୍ୟନ୍ତ ରୋଷେଇ ହୋଇନି, ରହ ମୁଁ ଏବେ ତାକୁ ଦେଖୁଛି। ତାପରେ ରାଧା ବିନୀତାକୁ ବହୁତ ଗାଳି କଲା, ଆଉ କିଛି ଦିନ ତାକୁ ଭକିଲା ରଖିବାକୁ କହିଲା। ଏହା ଦେଖି ରାନୀ ମନେ ମନେ ବହୁତ ଖୁସି ହେଉଥିଲା। ବିନୀତା କାନ୍ଦି କାନ୍ଦି ଯାଇ ଆମ୍ବ ଗଛ ମୂଳେ ବସିଗଲା, ଆଉ ତାହାର ବାପା ମାଆଙ୍କୁ ମନେ ପକାଇଲା। ତେବେ ଅଚାନକ ବିନୀତାକୁ ଏକ ଶବ୍ଦ ଶୁଭିଲା, ବିନୀତା ପ୍ରତିଦିନ ତୁମେ ମୋ ପାଖରେ ଆସିକି ବସୁଛ, ଭୟ କର ନାହିଁ, ପଛକୁ ଦେଖ। ଯେପରି ବିନୀତା ପଛକୁ ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇ ରହିଗଲା। ଆମ୍ବ ଗଛଟି କହିଲା, କ'ଣ ହେଲା ବିନୀତା, ଆଜି ତୁମେ ବହୁତ ଉଦାସ ଅଛ, ଆଉ ଏତେ ରାତିରେ ଏଠାରେ କ'ଣ କରୁଛ। ବିନୀତା କହିଲା, ଆଜି ମୋର ଚାଚି ମୋତେ ଦୁଇ ଦିନ ଭକିଲା ରଖିବାକୁ ସଜା ଦେଇଛନ୍ତି, ମୋତେ ମୋ ବାପା ମାଆଙ୍କ କଥା ବହୁତ ମନେ ପଡ଼ୁଛି। ଆମ୍ବ ଗଛଟି କହିଲା, ମୁଁ ତୁମକୁ ସବୁଦିନ ଦେଖୁଛି, ସାରା ଦିନ କାମ କରି ତୁମେ ଆସି ମୋ ପାଖରେ ବସୁଛ, ଏବଂ ମୋତେ ପ୍ରତ୍ୟେକ ଦିନ ପାଣି ଦେଇଥାଅ, ତୁମର ଯେବେ ବି ଯାହା ଦରକାର ମୋତେ ତୁମେ କହିବ। ସେହିଦିନଠାରୁ ବିନୀତା ତାହାର ସବୁ କଥା ଜାଦୁଇ ଗଛକୁ କହୁଥିଲା। ଗୋଟିଏ ଦିନ ରାଧା ତା ଝିଅ ରାନୀର ଜନ୍ମଦିନ ପାର୍ଟି ରଖିଥିଲା, ସେଦିନ ବିନୀତାର ମଧ୍ୟ ଜନ୍ମଦିନ ଥିଲା। ଦୁଇ ଜଣଙ୍କ ଜନ୍ମଦିନରେ ରାନୀ କେବଳ ପ୍ରସ୍ତୁତ ହେଲା। ସେହି ସମୟରେ ବିନୀତା ଆସିକି କହିଲା, ଚାଚି ମୋତେ ବି ଭଲ ଡ୍ରେସ୍ କିଣିଦିଅନ୍ତୁ ନା, ଆଜି ବହୁତ ଲୋକ ଆସିବେ, ଆଉ ଆଜି ମୋର ବି ଜନ୍ମଦିନ। ରାଧା କହିଲା, ତୁ ନୂଆ ଡ୍ରେସ୍ କ'ଣ କରିବୁ, ଜନ୍ମଦିନ ତ ମୋ ଝିଅର, ତୋର ହେଲା ତ କ'ଣ ହେଲା। ତାପରେ ରାଧା ବିନୀତାକୁ ରୋଷେଇ କରିବା ପାଇଁ ପଠାଇଦେଲା, ତା ପୁଣି 200 ଲୋକଙ୍କ ପାଇଁ। ବିନୀତା ଏତେ ଲୋକଙ୍କ ପାଇଁ କିପରି ରୋଷେଇ କରିବ ବୁଝିପାରିଲାନି। ସେ ପୁଣି ଯାଦୁଇ ଗଛ ପାଖକୁ ଗଲା, ଆଉ ତାକୁ ସବୁ କଥା କହିଲା। ସବୁ ଶୁଣି ଯାଦୁଇ ଗଛ ବିନୀତାକୁ ପୁଣି ରୋଷେଇ ଘରକୁ ପଠାଇଦେଲା। ବିନୀତା ଆସି ଦେଖିଲା ତ ସବୁ କହିବା ରୋଷେଇ ହୋଇସାରିଛି। ବିନୀତା ପୁଣି ଯାଦୁଇ ଗଛ ପାଖକୁ ଆସି ଧନ୍ୟବାଦ ଜଣାଇଲା। ରାଧା ଯେତେବେଳେ ଦେଖିଲା ସବୁ ଖାଇବା ରୋଷେଇ ସରିଛି, ସେ ଆଶ୍ଚର୍ଯ୍ୟ ହୋଇଗଲା। ଯାଦୁଇ ଗଛ ବିନୀତାକୁ ଗୋଟିଏ ସୁନ୍ଦର ଡ୍ରେସ୍ ଦେଲା, ଆଉ ପୁଣି ତା ସହ ସେ ଜନ୍ମଦିନ ପାଳିଲା। ବିନୀତା ସେହି ଡ୍ରେସ୍ରେ ବହୁତ ସୁନ୍ଦର ଲାଗୁଥିଲା, ଆଉ ତାକୁ ରମଣ ନାମରେ ଜଣେ ପିଲା ଭଲ ପାଇ ବସିଲା। ରମଣ ଜଣେ ଧନୀ ଘରର ପିଲା ଥିଲା। ତାପରେ ରମଣ ବିନୀତା ସହ କଥାବାର୍ତ୍ତା କଲା ଏବଂ ତା ବିଷୟରେ ସବୁ ଜାଣିଗଲା। କିଛି ଦିନ ପରେ ରମଣ ତା ବାପା ମାଆଙ୍କ ସହ ଶ୍ୟାମର ଘରକୁ ଆସିଲା। ଶ୍ୟାମ କହିଲା, ଆରେ ପ୍ରୀତମ ଭାଇ ଆସନ୍ତୁ ଆସନ୍ତୁ, ଆଜି ଅଚାନକ କିପରି ଆସିଲେ। ପ୍ରୀତମ କହିଲା, କାଲିର ପାର୍ଟି ବହୁତ ଭଲ ଥିଲା, ଆଉ ତୁମ ଝିଅକୁ ଆମ ପୁଅ ପସନ୍ଦ କରିଛି, ତେଣୁ ଆମେ ପ୍ରସ୍ତାବ ନେଇକି ଆସିଛୁ ବନ୍ଧୁ। ଏସବୁ ଶୁଣି ରାନୀ ଏବଂ ତାହାର ମାଆ ବହୁତ ଖୁସି ହୋଇଗଲେ, ଆଉ ରାଧା ରାନୀକୁ ସଜେଇ ନେଇ ଆସିଲା। ଶ୍ୟାମ କହିଲା, ରାନୀ ଆମର ବହୁତ ଭଲ, ରାନୀ ଏଠାକୁ ଆସ ଝିଅ। ତେବେ ରମଣ କହିଲା, ନା ବାପା, ମୋତେ ପସନ୍ଦ ଆସିଥିବା ଝିଅ ବିନୀତା, ଯଦି ବାହାଘର ହେବି ମୁଁ ତାକୁ ହିଁ ହେବି। ରମଣର କଥା ଶୁଣି ରାନୀ ବହୁତ ରାଗିଗଲା। ସେମାନେ ଚାଲିଯିବା ପରେ ବିନୀତାକୁ ରାଧା ବହୁତ ବାଡ଼େଇଲା। ତାପରେ ବିନୀତା କାନ୍ଦି କାନ୍ଦି ଯାଦୁଇ ଗଛ ପାଖକୁ ଗଲା, ଆଉ ସେ ଗଛକୁ ସବୁ କଥା କହିଲା। ଯାଦୁଇ ଗଛ ବିନୀତାକୁ ଆଶୀର୍ବାଦ ଦେଲା, ଆଉ ପୁଣି କିଛି ଦିନ ପରେ ତାହାର ରମଣ ସହ ବାହାଘର ହୋଇଗଲା ଏବଂ ସେମାନେ ଖୁସିରେ ରହିବାକୁ ଲାଗିଲେ।